ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ଯାହା ଯାହା ବି କିଛି କୋଶ୍ଚିନ୍ ଅଛି, ସବୁ ଯାକ କୋଶ୍ଚିନ୍ ଆନ୍ସର ଏଇ ଗୋଟେ ଜଏନ୍ କରିନିଅ ଟେଲିଗ୍ରାମରେ, କାହିଁକିନା ଟେଲିଗ୍ରାମରେ ତମମାନଙ୍କୁ ସପ୍ତମ ଶ୍ରେଣୀ। କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ତାପରେ 1 ନମ୍ବର ଖ, 1 ନମ୍ବର ଖ ଦେଖ, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚି ନଥିଲା? ସବୁ ଯାକ ଉତ୍ତର ପାଇ ପ୍ରଥମ ପ୍ରଶ୍ନ ଏଠି ଦେଖିପାରୁଛ ସମସ୍ତେ। ଏଟା 1 ନମ୍ବର କ ର ଉତ୍ତର, ଏଟା 1 ନମ୍ବର ଖ ର ଉତ୍ତର। ଶ୍ରୀକୃଷ୍ଣଙ୍କ ଗୋଟିକା, ଅଧାମ, ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚି ନଥିଲା। ତାପରେ 1 ନମ୍ବର କଠଉ ନେଉନଥିବାରୁ କ'ଣ ଲେଖିବ? କଠଉ ନଥିବାରୁ ଚଳିବ, ବା ସାଙ୍ଗରେ କଠଉ ନେଉନଥିବାରୁ, ନେଇନଥିବାରୁ, ନେଇ ନଥିବାରୁ ହେଲା। ସାଙ୍ଗରେ କଠଉ ନେଉନଥିବାରୁ କ'ଣ ହେଇଛି ଏଠି ନା ପାଦରେ କଣ୍ଟା ଫୁଟିଯିବା ଆଶଙ୍କା ବୋଲି ମାଙ୍କ ମନରେ ସୃଷ୍ଟି ହେଇଛି। ଆଉ ନମ୍ବରର ଖ ହେଉଛି ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଚାଲ କ ଖର ଉତ୍ତର ଦେଖିବା। ଆଉ 2 ନମ୍ବର କ, କଳମାଣିକ କାହିଁ କୁହାଯାଇଛି ଲେଖା ହେଇଛି ନା, ତା ଉତ୍ତର ହେଉଛି ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ଅତି ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ ଓ ଶ୍ରୀକୃଷ୍ଣଙ୍କ ରଙ୍ଗ କଳା ହୋଇଥିବାରୁ ତାଙ୍କ କଳା ମାଣିକ କରୁଥିବା ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା ଏସବୁ ଅତି ସୁଲଭ କାର୍ଯ୍ୟ ମନେ ପକାଇ ମାତା ଭାଳି ହେଉଛନ୍ତି। ତାପରେ 2 ନମ୍ବର ଗରେ ପ୍ରଶ୍ନ କ'ଣ ଅଛି? ମାଙ୍କ ହୃଦୟ ତାପ ବିନାଶ, ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାପକୁ ବିନାଶ ପାଇଁ ଶ୍ରୀକୃଷ୍ଣ ହରିଚନ୍ଦନ ସଦୃଶ ଥିଲେ ବୋଲି ଏପରି କୁହାଯାଇଛି। ତାପରେ ଘ, ଘର ପ୍ରଶ୍ନ ହେଉଛି ଶ୍ରୀକୃଷ୍ଣ କିପରି ଯଶୋଦାଙ୍କ ସୁଖର କାରଣ ଥିଲେ? ତା ଉତ୍ତର ତମେ କ'ଣ ଲେଖିବ? ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କ ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ପାଇଛି ତମେ ଲେଖିବ କ'ଣ କି ଗୋରୁ ପୋଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନଡେରି ଶୁଣୁଥିଲେ। ତେଣୁ ଏଠାରେ ଶ୍ରୀକୃଷ୍ଣଙ୍କ ବାଲ୍ୟ ଭାବ ପ୍ରକାଶ ପାଉଛି। ରଖିଯାଉ ଗୋରୁ, ତମେ ଲେଖିବ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ହୃଦତାପ ବିନାଶନ ଡେସ୍, ତମେ ଲେଖିବ ତୁ ହରିଚନ୍ଦନ। 4 ନମ୍ବର ଦେଖିବା। 4 ନମ୍ବର ହେଉଛି ତମର କ'ଣ? ଏଟା ହେଉଛି 4 ନମ୍ବର କର ସରିଲା ଅର୍ଥ। 4 ନମ୍ବର କରେ କ'ଣ ଦେଇଥିଲା ନା ତୋଳି ଦେଇକି ଏମିତି ଦେଇଥିଲା ନା ଗୋଟେ, ତ ଏଟା ତାର ଲେଖିଦେବ ପ୍ରଥମେ ତୋଳି ଡଟ୍ ଡଟ୍ ଦେଇକି ମୁହିଁ ଲେଖିଦେବ। ତାପରେ ଆରମ୍ଭ କରିବ ତମେ କ'ଣ ଲେଖିବ? ଉକ୍ତ ପଦ୍ୟାଂଶଟି ଛନ୍ଦ ଯୁଗର ବିଦ୍ଗଧ କବି ଅଭିମନ୍ୟୁ ସାମନ୍ତ ସିଆଣଙ୍କ ରଚିତ ମୂଳ କାବ୍ୟ ବିଦ୍ଗଧ ଚିନ୍ତାମଣିର ଅଂଶବିଶେଷ କଳା ମାଣିକରି ଶୀର୍ଷକ ପଦ୍ୟରୁ ଉଦ୍ଧୃତ। ଉକ୍ତ ପ୍ରସଙ୍ଗରେ କବିଙ୍କ ମନ ଅନେକ ଭୟ, ଆଶଙ୍କା, ଉଦ୍ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁଳା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣ ସ୍ୱାଭାବିକ, ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ପ୍ରସଙ୍ଗଟି ବେଶ ହୃଦୟ ଛୁଆଁ ହେଇପାରିଛି। ଏଇଟା ହେଲା କ। ତାପରେ ଏଟା ଅଛି ଆମର ଖ। ଖର ଉତ୍ତର କ'ଣ ଦେଇଛି ଦେଖ। ପ୍ରଥମେ ଲେଖିଦେବ ନେଲୁ, ତାପରେ ଡଟ୍ ଡଟ୍ ଦେଇକି ଚିନ୍ତା। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତ ସିଆଣଙ୍କ ରଚିତ ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠ। ତାପରେ ଲେଖିବ ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି, ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନ ଥିବେ, ନରମ ପାଦରୁ ରକ୍ତ ବହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟ କିରଣରେ ତାଙ୍କ ଦେହରୁ ଝାଳ ବହିଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାରେ ବିଶ୍ରାମ ନେଇଥିବେ। ତଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି। ଏପରି ନାନା ଭାବନା ଓ ଆଶଙ୍କା ତାଙ୍କ ମନକୁ ଆସୁଥିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ପ୍ରସଙ୍ଗଟିରେ ଯଶୋଦାଙ୍କ ବାତ୍ସଲ୍ୟ ସ୍ନେହ ପ୍ରଶଂସନୀୟ କରିବ ହେଲା। ତାପରେ ଏଇଟା କ'ଣ ହବ କହିଲ? ଏଇଟା ତମର ମାନେ ପଦ୍ୟରୁ ବା କବିତାରୁ ଆସିଯାଇଛି। ତମେ ଏଠି ଦେଖିବ ହେଲା, ଯୋଉ ବୃଦ୍ଧ କାଳେ ତୁମର ନାଇଁ କି ନଥିଲା, ସେଟା ଲେଖିବ। ସେଟା କୋଉଠି ଅଛି ଦେଖିଲ? ହଟିଟା ଏମିତି ଲେଖିଦେବ ହେଲା, ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ପୁରା ଏମିତିକା ଲେଖିଦେବ କଟା କ ସରିଲା। ତାପରେ ଖ, ଖ ଦେଲା ଶ୍ରୁତି କି ଡଙ୍କୁଣି ବନକୁ ମାତିବାର ଶୁଭୁଛି, ଛାଡ଼ିଦେଲେ ନିଶାଚର କାହିଁ ମୁଁ। ଏଇଟା ଅଛି। ଏଇଟା ଆମର କ'ଣ ହବ କହିଲ? ଏଇଟା ଏଇଟା ଏଇଠି ଅଛି, ନିଶାଚର ମାତିର ଶୁଭୁଛି ଶ୍ରୁତିକୁ, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, ଏତିକି ଲେଖିଦେବ। ସରିଲା ଆମର 5 ନମ୍ବର। ତାପରେ 6 ନମ୍ବର ଦେଖ। କହିଲା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେ ନାମ ଗୁଡ଼ିକ ଲେଖ। ତମେ ଲେଖିବ କଳାମାଣିକ, ନିଧନ ସଂକାଳୀ, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦରତ୍ନ ହରା ଇତ୍ୟାଦି ଡାକିଛନ୍ତି। 7 ନମ୍ବର ରେଖାଙ୍କିତ ଶବ୍ଦର ଅର୍ଥ ଗୁଡ଼ିକ ଲେଖ। କ ନିଧନ ସଂକାଳୀ ମୋର ଦରିଦ୍ର ପସରା, ନିଧନ ଅର୍ଥ ଧନହୀନ। ବୃଦ୍ଧକାଳ ତୁମର ଏକ ନନ୍ଦନ, ନନ୍ଦନ ଅର୍ଥ ପୁତ୍ର। ଗୋଟିକା ଅଧା ରୁଚି ତତେ କଥା ମନେ କଣ ଚିନ୍ତା, ମୃତ୍ୟୁ ମାନେ କଣ ପ୍ରବଳ। ବାର ବାର ବାରୁଥାଇ ଯିବା ପାଇଁ ବନେ, ବାରୁଥାଇ ମାନେ କଣ ମନା କରିବା। ସରିଲା। 8 ନମ୍ବର ଦେଖ, ତଳେ ଦିଆଯାଇଥିବା ସମକାଳୀନ ଶବ୍ଦ ଗୁଡ଼ିକ ମଧ୍ୟରୁ ଅଳ୍ପ ପାର୍ଥକ୍ୟ ଲେଖ। ବେଶୀ, ବେଶୀ। ପ୍ରଥମ ବେଶୀର ଅର୍ଥ ହେଉଛି କ'ଣ? ଅଧିକ। ଦ୍ୱିତୀୟ ବେଶୀର ଅର୍ଥ ହେଉଛି ବେଶଧାରୀ। ଏ ପ୍ରକାର ସବୁ ଯାହା ଅଛି ହେଲା। ତାପରେ ଆମର କ'ଣ ନିଧନ ଅଛି? ପ୍ରଥମ ନିଧନ ମାନେ ଧନହୀନ ହେଲା, ପ୍ରଥମ ଧନହୀନ, ଦ୍ୱିତୀୟର ମାନେ କ'ଣ? ମୃତ୍ୟୁ। ତା ଶ୍ରୁତି ମାନେ କ'ଣ? ଶୁଣିବା। ଆଉ ଗୋଟେ ଶ୍ରୁତି ହେଉଛି କ'ଣ? ବେଦ। ନିଶା ମାନେ ରାତ୍ରି, ଆଉ ଗୋଟେ ନିଶା ମାନେ କ'ଣ? ଅବସ୍ଥାନ ଶେଷ। ବର ମାନେ କ'ଣ? ଗୋଟେ ହେଉଛି ବର ବର ଗଛ, ଆଉ ଗୋଟେ ବର ହେଉଛି ସ୍ୱାମୀ। ବର ବଧୂ କ'ଣ ସେଇ ବର। ଆଉ ତଳେ ତଳେ ଲିଖିତ ଶବ୍ଦ ଗୁଡ଼ିକର 2ଟି ଲେଖାଏଁ ପ୍ରତିଶବ୍ଦ ଲେଖ। କାନନ, କାନନ କ'ଣ? ବଣ ଜଙ୍ଗଲ। ଦରିଦ୍ର କ'ଣ? ଦରିଦ୍ର ହେଉଛି ଗରିବ, ଦୀନ। ନୟନ ହେଉଛି ଆଖି, ଚକ୍ଷୁ। ଜନନୀର ଦୁଇଟା ଶବ୍ଦ ମା, ମାତା। ଲଉଡ଼ିର ଦୁଇଟା ଶବ୍ଦ ହେଉଛି ବାଡ଼ି ଏବଂ ଯଷ୍ଟି। ତ ଏ ପ୍ରକାରର ଆମେ କ'ଣ କଲୁ ନା 1 ନମ୍ବର ଆରମ୍ଭ କରି 9 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ